ବ୍ରାହ୍ମଣ ଘର ହେଇକି ଏଇ ସନ୍ତାନ ଡାଇରେକ୍ଟ ଇଣ୍ଡିକେସନ କରୁଛନ୍ତି ଯେ ଝିଅ କିଛି ପଇସା ପକାଇ ଦିଅ ଝିଅକୁ ପଳେଇଛି ଆରେ ଭଲ କଥା ଲାଇଭ ଅଛି ନା ସମଗ୍ର ଓଡ଼ିଶାର ମହିଳାମାନଙ୍କ ତରଫରୁ ଆମେ ଭିନ୍ନ ଭିନ୍ନ ସଂଗଠନ ତରଫରୁ ଆସିଛୁ ଏ ଝିଅ ସହିତ ଅଛୁ ଅଞ୍ଚଳ ସହିତ ଅଛୁ ମହିଳା ଶକ୍ତି ସହିତ ଅଛୁ ଏସପି ଏସପି କ'ଣ ତ ମୁଁ କହିଲି ଡାଇରେକ୍ଟ ଇଣ୍ଡିକେସନ କରୁଛନ୍ତି ଯେ ଝିଅ କିଛି ପଇସା ପକାଇ ଦିଅ ଝିଅକୁ ପଳେଇଛି ପଇସା କଣ ଆମେ ଖେଳ ନାଗି ନା ପଇସା ଆମେ ଖେଳ ନାଗି କଣ ବ୍ରାହ୍ମଣ ଘର ହେଇକି ଏଇ ସନ୍ତାନ ଆମର ବ୍ରାହ୍ମଣ ଘରେ ଏମିତି ନାହିଁ ଆମେ ବୋହୁ ମାନଙ୍କୁ ଏମିତି ବାହାରେ ବସିଲେ କଣ ପୂଜା କରୁଛନ୍ତି ଇଜ୍ଜତ ରହିଲା ବା କଣ ପୂଜା କରୁଛନ୍ତି ଓ ଇଜ୍ଜତ ଦେବୀ କଣ ପାଇଁ ଅଛି ତା ଭିତରେ ଝିଅ କଦବି କେହି ନିଅ ଯାଉନି ଯିବା ପଡ଼ୁଛି ଏଇଟା।